ନମସ୍କାର, ମୁଁ ବିଶ୍ୱନାଥ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆମର ପୋଟଳ ଚାଷ ଉପରେ ରହିଛି। ଏହି ଗଛ ଆପଣମାନେ କିପରି ଲଗାଇବେ ଏବଂ ତାହାର କେଉଁଭଳି ଭାବରେ ଯତ୍ନ ନେବେ, ସେ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ସମସ୍ତ ବିବରଣୀ ସଠିକ୍ ଭାବରେ ପାଇପାରିବେ। ଏହି ଗଛ ସାଧାରଣତଃ ଫେବୃଆରୀ ମାସ ଶେଷ ଏବଂ ମାର୍ଚ୍ଚ ମାସର ଆରମ୍ଭରୁ ହିଁ ଲଗାଯାଇଥାଏ। ପୁରୁଣା ଗଛର ଚେରକୁ ପ୍ଲାଣ୍ଟେସନ୍ କରାଯାଇ ସେଥିରୁ ନୂଆ ଗଛ କରାଯାଇଥାଏ। ଯଦି ଆପଣମାନେ ଆପଣମାନଙ୍କର କିଚେନ୍ ଗାର୍ଡ଼େନରେ ଅଳ୍ପ କିଛି ପୋଟଳ ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ବଜାରରେ ଥିବା ନର୍ସରୀ ଗୁଡ଼ିକରେ ଏହାର ଚେର ମିଳିପାରିବ। ସେଠାରୁ ଆପଣମାନେ ସଂଗ୍ରହ କରି ଆଣିପାରିବେ। ଯେତେବେଳେ ଆପଣମାନେ ପୋଟଳ ଚେର ସଂଗ୍ରହ କରୁଛନ୍ତି, ଲକ୍ଷ୍ୟ କରିବେ ଉଭୟ ମେଲ୍ ଆଉ ଫିମେଲ୍ ଚେର ସଂଗ୍ରହ କରି ଆଣିବେ। ଯଦି ଆପଣମାନେ କେବଳ ଫିମେଲ୍ ଚେର ଆଣିବେ, ସେଥିରେ ଭଲ ଫଳ ଆସିବ ସତ, କିନ୍ତୁ ସେଗୁଡ଼ିକ ଝଡ଼ି ପଡ଼ିବ। ତେଣୁ ଯେତେବେଳେ ଚେର ସଂଗ୍ରହ କରି ଆଣୁଛନ୍ତି, ସେତେବେଳେ ଉଭୟ ମେଲ୍ ଆଉ ଫିମେଲ୍ ଚେର ସଂଗ୍ରହ କରି ଆଣନ୍ତୁ। ଚେର ଗୁଡ଼ିକ ଆଣିବା ପରେ ଆପଣମାନେ ଯଦି ଛାତ ଉପରେ ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ବଡ଼ ବଡ଼ ପଲିଥିନ୍ ଜରିରେ ମାଟି ଭର୍ତ୍ତି କରି ସେଥିରେ ଆପଣମାନେ ଲଗାଇ ପାରିବେ କିମ୍ବା ଯଦି ଖାଲି ତଳେ ଲଗାଇବାକୁ ଚାହୁଁଛନ୍ତି, ସେଠାରେ ମଧ୍ୟ ଆପଣ ଲଗାଇ ପାରିବେ। କିନ୍ତୁ ଲଗାଇବା ପୂର୍ବରୁ ଆପଣମାନଙ୍କୁ ସେହି ଜାଗାର ମାଟିକୁ ଭଲ ଭାବରେ ଫାଉଡ଼ା ସାହାଯ୍ୟରେ ଗୁଣ୍ଡ କରି ସେଥିରେ ପୁରୁଣା ଗୋବର ଖତ କିଛି ଭଲ ଭାବରେ ମିଶାଇବାକୁ ପଡ଼ିବ ଏବଂ ସେହି ଆଣିଥିବା ଚେର ଗୁଡ଼ିକୁ ପାଖାପାଖି କରି ଲଗାଇବେ। ସେଗୁଡ଼ିକୁ ଲଗାଇ ସାରିବା ପରେ ସେଥିରେ ଭଲ ଭାବରେ ପାଣି ଦେବେ। ପ୍ରାୟ 8-10 ଦିନ ଭିତରେ ସେଥିରୁ ଗଜା ବାହାରିବା ଆରମ୍ଭ ହେବ ଏବଂ ଯେତେବେଳେ ସେଥିରୁ ଗଛ ଗୁଡ଼ିକ ପ୍ରାୟ 1 ଫୁଟ ହୋଇଯିବ, ସେଥିରେ ଆପଣମାନେ ଅଳ୍ପ ଡିଏପି ଏବଂ ପଟାସ ସାର ଦେଇ ସେଥିରେ ଭଲ ଭାବରେ ପାଣି ମଡ଼ାଇବେ। ଦେଖିବେ, ପ୍ରାୟ ମାସେ ଭିତରେ ଆପଣମାନଙ୍କର ସେହି ଗଛ ଗୁଡ଼ିକରେ ଫୁଲ ଆସିବା ଆରମ୍ଭ ହୋଇଯିବ। ଦେଖନ୍ତୁ, ଆମର ଏଇ ଗଛ ଗୁଡ଼ିକ ପ୍ରାୟ ମାସକର ହୋଇଗଲାଣି। ଏଥିରେ ମଧ୍ୟ ଭଲ ଫଳ ଆସିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇ ଗଛ ଗୁଡ଼ିକରେ ଫଳ ଆସିଛି। ଏହିଭଳି ଭାବରେ ଆପଣମାନେ ଯଦି ପୋଟଳ ଗଛ ଲଗାଇବେ, ତାହେଲେ ଘରେ ଖାଇବା ପାଇଁ ଆପଣମାନେ ଭଲ ପୋଟଳ ଆମଦାନୀ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।